ଚାଲନ୍ତୁ ଆଜି ବନେଇବା ସ୍ୱାଦିଷ୍ଟ ଭେଣ୍ଡି ଚିଙ୍ଗୁଡ଼ି ମସଲା। ଖୁବ୍ ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ରେସିପି ପ୍ରସ୍ତୁତ କରିପାରିବେ। ରେସିପି ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଆସନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ପକାନ୍ତୁ। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ିକୁ ହଳଦୀ ଓ ଲୁଣ ଦେଇ ହାଲକା ଭାବେ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇଠି ଚିଙ୍ଗୁଡ଼ିକୁ ପୁରା ଲାଲ ହେବା ଯାଏଁ ଭାଜିବେ, ଜମା ବି କଞ୍ଚା ରଖିବେନି। କଞ୍ଚା ରଖିଦେଲେ ତା'ର ସ୍ୱାଦ ହିଁ କମିଯାଇଥାଏ। ଏମିତି ହିଁ ଭାଜିବେ। ଏଇଠି ମୁଁ କିଛି କାଟିକି ରଖିଥିଲି ଭେଣ୍ଡି। ସେ ଭେଣ୍ଡିକୁ ସେ କଡ଼େଇରେ ଆମେ ପକେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା, ଯେମିତିକି ତା'ର ଲାଳ ଅଂଶ ମରିଯିବ। ଲାଳ ଅଂଶ ମରିଲା ପରେ ତାକୁ ଭଲସେ ଭାଜିଦେବା। ଏବେ ଆସନ୍ତୁ ଆମେ ମସଲା ପାଇଁ କିଛି ଲଙ୍କା ଆଉ ଟମାଟୋ 2ଟା, 1 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ରସୁଣ। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଦେଇପାରିବେ କିମ୍ବା ଗୁଣ୍ଡ ଦେଇପାରିବେ। ଏବେ କଡ଼େଇରେ ତେଲ ଗରମ କରି ବଟା ହେଇଥିବା ମସଲା ପକାଇ 2ରୁ 3 ମିନିଟ୍ କଷନ୍ତୁ। ଦେଖନ୍ତୁ, ଏଇଠି କିଛି କଷି ହେଇ ଆସିଲାଣି। ତ ଏବେ ଆମେ ଭେଣ୍ଡି ଭାଜି ରଖିଥିବା ଭେଣ୍ଡିକୁ ପକାଇ 1 ମିନିଟ୍ ଭାଜିବା। ତାପରେ ସେଇ ଭେଣ୍ଡି ସାଥିରେ ଆମେ ଭଜା ଚିଙ୍ଗୁଡ଼ି ପକାଇ କଷିବା। ଆଉ କିଛି ସମୟ କଷିବା ପରେ ଆମେ ଏଠି ମାପ ଅନୁସାରେ ପାଣି ଦେବା। ଏଇଠି ମୁଁ 1 କପ୍ ପାଣି ଦେଇଦେଇଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ, ମସଲା ଦେଖିକି ଦେବେ। ତେଣୁକରି ଏଇଠି ମୁଁ 2ରୁ 3 ପାଖୁଡ଼ ତେନ୍ତୁଲି ଚକୁଡ଼ିକି ତା'ର ପାଣି କିଛି ଦେଇଦେଇଛି। ଆଉ ଏଠି ବି ଆମେ ସ୍ୱାଦ ଅନୁସାରେ କିଛିଟା ଚିନି ଦେବା, ଯେହେତୁ ଆମ ତରକାରୀକୁ ଟେଷ୍ଟ କରିଥାଏ। ଚାଲନ୍ତୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ଢାଙ୍କି ଦେଇଥିଲି, ଯାଇକି ତା'ର ବାସ୍ନା ପଳାଇ ଯାଇଥାଏ ନ ଢାଙ୍କିଲେ। ତ ଢାଙ୍କି ଦେବା। ତାପରେ ଏଇଠି ମୋର ହେଇଯାଇଥିଲା ତରକାରୀ ପ୍ରସ୍ତୁତ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଣି ଶୁଖିକି ଏଇ ପୁରା ମସଲା ଟାଇପ୍ର ହେଇଯାଇଛି। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଏବେ ଭେଣ୍ଡି ଚିଙ୍ଗୁଡ଼ି ମସଲା। ତ ଆପଣ ନିହାତି ଟ୍ରାଏ କରନ୍ତୁ।